ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 105ତମ ଜନ୍ମ ଜୟନ୍ତୀ ଆଜି ରାଜ୍ୟବ୍ୟାପୀ ଧୁମ୍ଧାମ୍ରେ ଅନୁଷ୍ଠିତ ହୋଇଯାଇଛି। ପୁରୀରେ ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ପୁରୀ ବିଜେଡି ପକ୍ଷରୁ ଦୀପଦାନ କରାଯାଇଛି। ବିଜେଡି ଯୁବନେତା ସୁବାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ଶହଶହ ବିଜେଡି କର୍ମୀ ଏଥିରେ ଯୋଗ ଦେଇଛନ୍ତି। ପରେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରୁ ମେଡିକାଲ ଛକ ଯାଏଁ ଏକ ସାଇକେଲ ରାଲି ଅନୁଷ୍ଠିତ ହୋଇଛି। ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବିଜୁ ଜୟନ୍ତୀ ଅବସରରେ ପୁରୀ ବେଳାଭୂମିରେ ଏକ ବାଲୁକା ଚିତ୍ର ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ପାଳିତ ହୋଇଯାଇଛି ପଞ୍ଚାୟତ ରାଜ ଦିବସ। ମୁଖ୍ୟ ଅତିଥି ଭାବେ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବ୍ଲକ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜୁବାବୁଙ୍କ ଅବଦାନକୁ ସ୍ମରଣୀୟ କରି ପଞ୍ଚାୟତ ରାଜ ଓ ଲୋକସେବା ଦିବସରେ ଏକ ନୂଆ ଓଡ଼ିଶା ଗଠନ ପାଇଁ ସଂକଳ୍ପବଦ୍ଧ ହେବା ପାଇଁ ବିଧାୟିକା ଆହ୍ୱାନ ଦେଇଥିଲେ। ହିଞ୍ଜିଳିରେ ମଧ୍ୟ ବିଜୁବାବୁ ଜୟନ୍ତୀ ଅବସରରେ ସକାଳୁ ଏକ ବିଶାଳ ରାଲି ଡାକ ବଙ୍ଗଳାରୁ ହିଞ୍ଜିଳି ବିଜୁ ବାବୁ କଲ୍ୟାଣ ମଣ୍ଡପ ଅଭିମୁଖେ ବାହାରିଛି। ସବୁ ବର୍ଗର ଲୋକେ ରାଲିରେ ଯୋଗଦାନ କରିଛନ୍ତି। ବିଜୁଙ୍କ ନାରାରେ ପ୍ରକମ୍ପିତ ହୋଇଛି ହିଞ୍ଜିଳି ସହର। ହିଞ୍ଜିଳିର କଲ୍ୟାଣୀ ମଣ୍ଡପରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରନ୍ତି ସମସ୍ତେ। ଏହି ଅବସରରେ ଅନୁଷ୍ଠିତ ହୋଇଛି ଏକ ରକ୍ତବିନ୍ଦୁ କାର୍ଯ୍ୟକ୍ରମ। ପାଟଣା ନିର୍ବାଚନ ମଣ୍ଡଳୀର ଚମ୍ପୁଆ ବ୍ଲକ ଷଡ଼ଙ୍ଗୀ ପଞ୍ଚାୟତଠାରେ ବିଜୁ ଜନତା ଦଳ ପକ୍ଷରୁ ବିଜୁ ପଟ୍ଟନାୟକ ଫଟୋରେ ପୁଷ୍ପମାଲ୍ୟ ଦିଆଯାଇ ପୂଜାର୍ଚ୍ଚନା କରାଯାଇଛି। ପାଟଣା ବିଧାୟକ ଜଗନ୍ନାଥ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ଅଧ୍ୟକ୍ଷ ରାମ ରାଇ ମୁଣ୍ଡାଇ, ପାଟଣା ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ଭଞ୍ଜ, ସମ୍ପାଦକ ନିରଞ୍ଜନ ତ୍ରିପାଠୀ, ସହରପଡ଼ା ଉପାଧ୍ୟକ୍ଷ କିରଣବାଲା ସିଂ, ସରପଞ୍ଚ ସରସ୍ୱତୀ ନାୟକ, ସମିତି ସଭ୍ୟ ନିରୋଧ କୁମାର ସାହୁ ପ୍ରମୁଖ ବହୁ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ରହି ଜନ୍ମ ଜୟନ୍ତୀକୁ ପାଳନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ପୌର ପରିଷଦ କାର୍ଯ୍ୟାଳୟ ସାମ୍ନାରେ ଥିବା ଟାଉନ୍ ହଲ୍ଠାରେ ପଞ୍ଚାୟତ ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅର୍ଥ ଓ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗ ଦେଇଥିଲେ। ସେହିପରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ମଧ୍ୟ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଗୋପରୁ ଜୟନ୍ତ ସେଠୀ, ଗଞ୍ଜାମରୁ ହରପ୍ରସାଦ ବିଷୋଇ, ହିଞ୍ଜିଳିରୁ ରଜନୀକାନ୍ତ ମିଶ୍ର, ପାଟନାରୁ ବିଜୟ କାରୁଆ, ସୁବର୍ଣ୍ଣପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡେଣ୍ଟ।